ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ। ବାର ମାସରେ ତେର ପର୍ବ ପାଳନ କରିଥାନ୍ତି ଓଡ଼ିଶାବାସୀ, ଆଉ ସେଥିରୁ ଅନ୍ୟତମ ହେଉଛି ମାର୍ଗଶୀର ମାସ ମାଣବସା କୁରୁବା। ଆଜି ହେଉଛି ମାଣବସା ଗୁରୁବାରର ଶେଷ ପାଳି। ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ମାର୍ଗଶୀର ମାସ ଗୁରୁବାର ଦିନ ସଧବା ନାରୀମାନେ ଅଗଣାରେ ଝୋଟି ପକାଇ ନୂଆ ଲୁଗା ପରିଧାନ କରି ଘରେ ଧାନ ଖଟୁଲିକୁ ସୁସଜ୍ଜିତ କରି ମାଙ୍କୁ ଆବାହନ କରିଥାନ୍ତି। ଏଥିପାଇଁ ଗାଁଠୁ ସହର ଚାରିଆଡ଼େ ଉତ୍ସବର ପରିବେଶ। ପୁରାଣରେ ବର୍ଣ୍ଣିତ ଅଛି, ମାଙ୍କର ଟିକେ କୃପା ମିଳିଲେ ଗରିବ ମଧ୍ୟ ଧନୀ ହୋଇଯାଏ। ଏ ପୂଜାରେ କୌଣସି ଜାତି ଅଜାତି ନାହିଁ, ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସବୁ ଓଡ଼ିଆଙ୍କ ଘରେ ଏ ପର୍ବ ପାଳିତ ହୋଇଥାଏ। ଆଜି ଗାଁଠୁ ସହର ସବୁଠି ଘରେ ଘରେ ଗୁଞ୍ଜରିତ ହେଉଛି ନମସ୍ତେ କମଳାମାଙ୍କୁ ସାଗର ତୁଳଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏଥିପାଇଁ ରାତି ଅଧରୁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ଘର ବାରଣ୍ଡାରେ ଭଳିକି ଭଳି ଚିତା ପରିବେଶକୁ ଆହୁରି ଆକର୍ଷଣୀୟ କରିଦେଉଛି। ଗତକାଲିଠୁ ଲୋକେ ଘରଦ୍ୱାର ସଫାସୁତୁରା କରି ଚିତା ପକାଇଛନ୍ତି, ଆଉ ଆଜି ଭୋରୁ ଶଙ୍ଖନାଦ ଆଉ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୂରା ପରିବେଶ। ସେପଟେ ଘରେ ଘରେ ବାସୁଛି ଭଳିକି ଭଳି ସୁସ୍ୱାଦୁ ପିଠାର ମହକ। ଆରିସା କାକରା, ସିଝା ମଣ୍ଡା, ଭଜା ମଣ୍ଡା, ସରୁ ଚକୁଳି, ବୁଢ଼ା ଚକୁଳି, ବରା, ଚିତଉ, ଛୁଞ୍ଚି ପତ୍ର ପିଠା ପରି ନାନା ପ୍ରକାର ପିଠା ସହିତ କ୍ଷୀରି ଶାଗ, ଦହି କଡ଼ି, ତରକାରୀ, ଖେଚୁଡ଼ି ପରି ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମହକି ଉଠୁଛି ପୁରପଲ୍ଲୀ। ସେପଟେ ମାର୍ଗଶୀର ମାସ ଶେଷ ହେବାକୁ ଆଉ ମାତ୍ର କେଇଟା ଦିନ ରହିଛି, ଆସିବ ପୌଷ ମାସ। ସାରା ରାଜ୍ୟରେ ଶୀତ ଲହରୀ ଯେପରି ଭାବରେ ସକ୍ରିୟ ରହିଛି, ତାହା ପୌଷ ମାସ ବେଳକୁ ଆହୁରି ବଢ଼ିବା ନେଇ ମଧ୍ୟ ଆଶା କରାଯାଉଛି। ପୌଷ ମାସର ସୁଲୁସୁଲିଆ ଶୀତଳ ବାରି ଧୀରେ ଧୀରେ ଶୀତ ବଢ଼ି ବଢ଼ି ମାଘ ମାସରେ ବାଘ ପରି ଭୟଙ୍କର ହୁଏ। ଶୀତର ପ୍ରକୋପ ମାଘ ମାସର ଶେଷ ଆଡ଼କୁ କମିଯାଇ ଫାଲ୍ଗୁନ ମାସ ଆରମ୍ଭ ବେଳକୁ ଅଦୃଶ୍ୟ ହୋଇଯାଏ। ଶୀତର ଏହି ସ୍ପର୍ଶକୁ ଦେଖି ଆଜି ବି ମନେ ପଡ଼େ କବି ମଧୁସୂଦନ ରାଓଙ୍କର ସେହି ଗୀତ, ହିମେ କାର୍ତ୍ତିକ ମାର୍ଗଶୀର ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।